ମୋ ନାଁ ପ୍ରୀତୋଷ ରଞ୍ଜନ ନାୟକ। ଆପଣଙ୍କର ଆକ୍ଚୁଆଲି କ'ଣ ହେଇଛି, ଏଇ ଯେ ଆମର ଅଛି ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଆମର ଧାନ କିଣୁଛି, ସେ ଏସ୍ଏଚ୍ଜି ଗ୍ରୁପ୍ ବିଗତ 8 ଦିନ ହେଲାଣି ଚାଷୀମାନେ ଫେରୁଛନ୍ତି ଯେ ଟାର୍ଗେଟ୍ ନାହିଁ ଧାନର। ତେଣୁ ସେ ଆଜିକାଲି ବୁଲାଉଛନ୍ତି ଯେ ଟାର୍ଗେଟ୍ ଆସିଯିବ। ଏମ୍ଆଇ ବି କହିଥିଲେ ଯେ ଗୁରୁବାର ସୁଦ୍ଧା ଟାର୍ଗେଟ୍ ଆସିଯିବ। ମୋ ନାଁ ଦେବେନ୍ଦ୍ର ଷେଣ୍ଢ। ସରସଦା ପଞ୍ଚାୟତର ମୁଁ ଲୋକ। ଧାନ ବିକ୍ରି ହେଇପାରୁନାହିଁ ଏବଂ ଆମ ପଞ୍ଚାୟତରେ ବି ବହୁ ଲୋକଙ୍କର ଧାନ ବିକ୍ରି ହେଇପାରୁନାହିଁ, ଯାହାଦ୍ୱାରା କି ଆମେ ରାସ୍ତାରେ ବର୍ତ୍ତମାନ ବସିଛୁ। ଆଉ 2 ଦିନ ସମୟ ଅଛି। ଆମେ ଧାନ ନ ବିକ୍ରି କରିଲେ ଆମର ଛୁଆ ପିଲା ମରିଯିବେ। ତଥା କ'ଣ ରାସ୍ତାରେ ବସିଲେ ଆପଣଙ୍କ ଧାନ ନେଇଯିବେ ନା ସରକାର? ଆମେ ପ୍ରଶାସନକୁ ଜଣେଇଥିଲୁ, ପ୍ରଶାସନ ଆସିଲେ ନାହିଁ। ମୁଁ ହାର୍ଟ ଦୁଇଥର ଅପରେସନ୍ ହେଇଛି, ତାପରେ ବି ମୁଁ ଆଜି ରାସ୍ତାକୁ ଆସିଛି। କାରଣ କ'ଣ ନା ମୋ ଛୁଆ ପିଲା ହେଉଛି ମରିଯିବେ। ମୁଁ ଏଠୁ ନେଲେ ମୋ ଛୁଆ ହେଉଛି ବର୍ତ୍ତମାନ ଜଣେ +2 ପଢ଼ୁଛି, ତାକୁ ପଇସା ଦେବି, ଆଉ ଜଣେ ହେଉଛି ମେଟ୍ରିକ ରେଜଲ୍ଟ ବାହାରିବ, ତା ପାଇଁ ଇଏ କରିବି, କିନ୍ତୁ ମୋର ଧାନ ବିକ୍ରି କରିପାରୁନି। ଅଛନ୍ତି। ଚାଷୀ ଆଜି ହତାଶରେ, ଚାଷୀ ମରିବା ସହିତ ମୃତ୍ୟୁ ସହିତ ସଂଗ୍ରାମ କଲେଣି। ଚାଷୀ ମୁଠେ ଧାନ କିଣି କରିସାରିଲା ପରେ, ଚାଷ କରିସାରିଲା ପରେ ତାକୁ ବିକିବା ପାଇଁ ସେମାନଙ୍କ ଘରର ଆସବାବପତ୍ର ବିକି ଧାନ ଚାଷ କରନ୍ତି। କିନ୍ତୁ ଧାନ ବିକ୍ରି କରି ସାରିଲା ପରେ ତାଙ୍କର ଗୁଜୁରାଣ ମେଣ୍ଟେ। ବର୍ତ୍ତମାନ ସେମାନେ ଉପାସ ଭୋକରେ ପଡ଼ି ରହିଛନ୍ତି। ଯେଉଁ ଚାଷ ପାଇଁ ଆଜି ଦେଶ ଚାଲୁଛି ବା ସରକାର ଚାଲୁଛି, ତାକୁ ଅବହେଳା କରାଯାଇଛି। ଆଜି ଚାଷୀ ବର୍ତ୍ତମାନ ହତାଶ ଭିତରେ ରହିକି ମୃତ୍ୟୁ ମୁଖରେ ସଂଗ୍ରାମ କରୁଛି। ତେଣୁ ଏମାନଙ୍କର ଯେଉଁ ଆଶା ଭରସା ସବୁ ଧୂଳିସାତ ହେଲାଣି। ସେମାନେ ଏବେ ରାସ୍ତା ରୋକ ସେଥିପାଇଁ ଆରମ୍ଭ ହୋଇଛି। ଶଶି ରଞ୍ଜନ ନାୟକ। ଘରଟା ଆଜ୍ଞା ପୁରୀକଣା। ଆମର ଶିରିଡ଼ି ସାହି ଏସ୍ଏଚ୍ଜିରେ ଯେତେ ଚାଷୀ ପଞ୍ଜୀକରଣ କରିଥିଲେ, ତାର 75% ଚାଷୀ ଧାନ ଦେଇଛନ୍ତି। ଆଉ ଯେଉଁ 25%, 150 ଚାଷୀ ରହିଛନ୍ତି, 5000 ପରେ, 5000 କୁଇଣ୍ଟାଲ ପରେ ଯେଉଁ ଧାନ ଅଛି, ସେ ଧାନ ନେବ କିଏ? ଆଉ ସେ ଚାଷୀ କି ଅପରାଧ କରିଥିଲେ ଯେ କି ଆଗେ ଯେଉଁ ଚାଷୀମାନେ ପଳେଇଲେ, ସେମାନେ ପାସ୍ କରିଗଲେ, ପଛରେ ଯେଉଁମାନେ ରହିଲେ କି ଅପରାଧ କରିଥିଲେ? ଏଟା ଟୋକନ ସିଷ୍ଟମ ଗଭର୍ଣ୍ଣମେଣ୍ଟ କରିଛି ନା ଆମେମାନେ କରିଛୁ?